ଓଡ଼ିଶା ଗୋଟିଏ ଏପରି ରାଜ୍ୟ ଯେଉଁଠି ବାର ମାସରେ ତେର ପର୍ବ ପାଳିତ ହୁଏ। ସମସ୍ତ ପର୍ବର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ସେହି ପର୍ବଗୁଡ଼ିକ ହିଁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ସାକ୍ଷୀ ଅଟନ୍ତି। ଯେ କେଉଁ ପୁରୁଣା କାଳରୁ ଆମ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ଅନେକ କିଛି ସୁନ୍ଦର ଅନୁଭୂତିକୁ ପ୍ରକାଶ କରାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଏହି ପର୍ବଟି କୃଷିଭିତ୍ତିକ ଅଟେ। ଏମିତିରେ ତ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଅଟେ, କିନ୍ତୁ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଅନେକ ଆନନ୍ଦ ଓ ଉଦ୍ଦୀପନା ନେଇ ସବୁ ବର୍ଷ ଆସିଥାଏ। ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ଏହି ପର୍ବକୁ ପଶ୍ଚିମ ଓଡ଼ିଶାବାସୀ ଶାନ୍ତି, ମୈତ୍ରୀ, ପ୍ରୀତି, ସଙ୍ଗତି ଓ ଭ୍ରାତୃତ୍ୱର ପ୍ରତୀକ ଭାବରେ ପାଳନ କରନ୍ତି। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହୋଇଥିବାରୁ ମା ସମଲେଇଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ସ୍ଥିର ହୋଇଥାଏ। ସେହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ ସ୍ଥାନୀୟ ଇଷ୍ଟଦେବୀଙ୍କୁ ନବାର୍ଣ୍ଣ ଅର୍ପଣ କରାଯାଇଥାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିତ ଭାବରେ ଏକାଠି ହୋଇ ନବାର୍ଣ୍ଣ ନିଜର ଇଷ୍ଟଦେବୀଙ୍କୁ ଅର୍ପଣ କରିଥାନ୍ତି ଓ ପରେ ଏହାକୁ ନିଜେ ଖାଇଥାନ୍ତି। ନୂଆଖାଇ ଦିନ ନବାର୍ଣ୍ଣ ଦେଇ ପୂଜାବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାର୍ଣ୍ଣ ଭୋଗ ଗ୍ରହଣ କରିଥାନ୍ତି। ତାହା ଖାଇସାରି ପରିବାରର ସମସ୍ତ ବ୍ୟକ୍ତି ନିଜର ବୟସ୍କମାନଙ୍କୁ ଭୂମିଷ୍ଠ ପ୍ରଣାମ ସହ ଆଶୀର୍ବାଦ ଗ୍ରହଣ କରନ୍ତି। ପରେ ପିଠାପଣା ସହ ନବାର୍ଣ୍ଣ ଭୋଜି ଖାଇସାରି ଗ୍ରାମ ବା ପଡ଼ୋଶୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଭେଟି ପ୍ରଣାମ କରିଥାନ୍ତି। ଏହି ସମୟରେ ଗ୍ରାମ ବା ପଡ଼ାର ଲୋକମାନେ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବ ଭୁଲି ଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ମଧ୍ୟ ଏହି ସମୟରେ ସମାଧାନ ହୋଇଯାଇଥାଏ। ସମସ୍ତେ ପୁଣି ଏକଜୁଟ ହୁଅନ୍ତି। ଏହା ନୂଆଖାଇ ପର୍ବର ଏକ ବିଶେଷତା। ଏହି ଭୋଗ ମଧ୍ୟ ବିଶେଷ ଭାବରେ ଗୋଟିଏ ଅଲଗା ପ୍ରକାରର ପ୍ରସ୍ତୁତ ହୋଇଥାଏ। ବିଶେଷ କରି ନୂଆ ଶସ୍ୟରେ ପ୍ରସ୍ତୁତ ଚାଉଳ ଓ ଚୁଡ଼ାରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ଘରେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପିଠାପଣା ପ୍ରସ୍ତୁତ ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ହର୍ଷ ଉଲ୍ଲାସ ମଧ୍ୟରେ ନୂଆଖାଇ ପାଳନ କରିଥାନ୍ତି। ସୃଷ୍ଟିକର୍ତ୍ତାକୁ ପ୍ରଥମେ ନୂଆ ଶସ୍ୟ ଅର୍ପଣ କରି ସେହି ପ୍ରସାଦକୁ ସେବନ କରିବା ଓଡ଼ିଶାର ମହାନ ବୈଦିକ ସଂସ୍କୃତି ଅଟେ। ନୂଆଖାଇରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ତେଣୁକରି ଏହାକୁ କୁହାଯାଏ ନୂଆଖାଇ ଭେଟଘାଟ ଓ ସମସ୍ତେ ମିଳିମିଶି ପାଳନ କରିଥିବାରୁ ଏହାକୁ ଗଣପର୍ବ କୁହାଯାଏ। ଏହି ଦିନ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ନାଚ ଗୀତର ତାଳେ ତାଳେ ଏହି ପର୍ବଟିକୁ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।